ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥା କହୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଅପରାଜିତାର ଉପକାରିତା। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ଥିଲା ଅପରାଜିତାର ଉପକାରିତା। ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ମହୁ ମିଶାଇ ପ୍ରତ୍ୟହ ସେବନ କରିଲେ ସମସ୍ତ ପ୍ରକାରର ଶୂଳ ନିବାରିତ ହୁଏ। ଅପରାଜିତା ବୀଜ, ଲବଣ ଓ ଶୁଣ୍ଠି ଏ ତିନି ଦ୍ରବ୍ୟକୁ ସମପରିମାଣରେ ଆଣି ଏକତ୍ର ବାଟି ସେବନ କଲେ ଝାଡ଼ା ହୋଇ ପେଟରୁ ସମସ୍ତ ଉପସର୍ଗ ନିବାରିତ ହୁଏ। ଧଳା ଅପରାଜିତା ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସଙ୍ଗରେ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କରିଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖବ୍ରଣ ନିବାରିତ ହୁଏ। ଧଳା ଅପରାଜିତା ପତ୍ରକୁ ପରିଷ୍କାର ଭାବରେ ଧୋଇ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ ସନ୍ଦେହ ଲୁଣ ସୂକ୍ଷ୍ମ ଚୂର୍ଣ୍ଣ ମିଶାଇ ନେତ୍ରରେ ପକାଇଲେ ଫୁଲା, ଅନ୍ଧରକଣା, ଝାପ୍ସା ଦୃଷ୍ଟି ପ୍ରଭୃତି ଭଲ ହୋଇଯାଏ। ନୀଳ ଅପରାଜିତା ମୂଳକୁ ଜଳ ସହିତ ବାଟି ସେବନ କରାଇଲେ ସର୍ପ ପ୍ରଭୃତି ଜନ୍ତୁଙ୍କ ବିଷ ନଷ୍ଟ ହୁଏ। ଶ୍ୱେତ ଅପରାଜିତା ଗଛର ସମସ୍ତ ଅଂଶକୁ ଆଣି ଦୁଗ୍ଧ ସହିତ ବାଟି ପେଟ ଉପରେ ଲେପ ଦେଲେ ସମସ୍ତ ପ୍ରକାରର ଗର୍ଭବାଧା ନିବାରିତ ହୋଇ ଗର୍ଭ ସ୍ଥିର ହୁଏ। ଶ୍ୱେତ ଅପରାଜିତା ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗବ୍ୟ ଘୃତ ମିଶାଇ ପ୍ରତ୍ୟହ ଦୁଇବେଳା ସେବନ କରିଲେ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା ଓ କଣ୍ଠନଳୀ ଭିତରର ରୋଗ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। ଶ୍ୱେତ ଅପରାଜିତା ପତ୍ର ରସରେ ଜୁଆଣି ଓ ଶୁଣ୍ଠି ଏକତ୍ର ବାଟି ଲେପ ଦେଲେ ଶୋଥ ଭଲ ହୋଇଯାଏ। ଅପରାଜିତା ମୂଳକୁ ବାଟି ସେହି ବଳକକୁ ଗବ୍ୟ ଘୃତରେ ରାନ୍ଧି ସେହି ଘୃତକୁ ଲଗାଇଲେ ପିଲାମାନଙ୍କର କର୍ଣ୍ଣମୂଳର କ୍ଷତ ଶୀଘ୍ର ଭଲ ହୋଇଯାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଅପରାଜିତାର ଉପକାରିତା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।